ସକାଳ ଆଳତି ନେବି ଆଉ ନଅଟା ଆଳତି ଆଳତି ହେଉଛି ତାକୁ ନେବି ସଞ୍ଜବେଳ ଆଳତି ନେବି ଏ ତିନିଟା ଆଳତି ନେଲା ପରେ ମୋ ପେଟ ରୋଗ ଭଲ ହେଇଯାଏ କୋଉଠି ନିଅନ୍ତି ଆଳତି ଆପଣ ତ ଘରେ ଆଜ୍ଞା ଟିଭିରୁ ନିଏ ଆଜ୍ଞା ଟିଭିରୁ ଟିଭିରୁ ଆଳତି ହେଲା ବେଳେ ହାତ ଦେଖେଇକି ନିଜ ପେଟରେ ଆଳତି ନେଇକି ପେଟରେ ମାରିବି ଏ ପେଟ ଚାରିପଟ ମାରିଲା ପରେ ମୋର ଭଲ ହେଇଯାଏ କହୁଛନ୍ତି ନିଜେ କହୁଛନ୍ତି ଭଲ ହେଇଛି ମୋତେ ଆଜ୍ଞା ଭଲ ହେଇଛି ଆଜ୍ଞା ମୁଁ ଭଲ ନହେଇଥିଲେ ମୁଁ ପ୍ରମୁଖ ନାଁରେ କାହିଁ ମିଛ କହିବି ଆଜ୍ଞା ମୋର ସବୁ ଆବୁଆ ହେଇଥିଲା ଡାକ୍ତର କହିଲେ ଅପରେସନ୍ କରିବା ପାଇଁ ଆଉ ଅପରେସନ୍ ନ କରିକି ମୁଁ ଏଇ ପ୍ରଭୁଙ୍କ ଆଳତି ନେଲା ପରେ ମୋର ଭଲ ହେଇଯାଇଛି ପ୍ରଭୁ ପ୍ରକୃତରେ ଆପଣ ଯେଉଁ ଅନୁଭୂତି କଥା କହୁଛନ୍ତି ସେତିକି ଆପଣ ପ୍ରଭୁଙ୍କୁ ହୃଦୟରେ ରଖିଛନ୍ତି ଏବଂ ପ୍ରଭୁଙ୍କ ପ୍ରତି ଏତେ ବିଭୋର ହେଇଯାଇଛନ୍ତି ଟିଭି ଜୟ ଜଗନ୍ନାଥ ଟିଭିକୁ ହାତ ଦେଖାଇ ଦେଇ ମଧ୍ୟ ଆପଣଙ୍କର ଆରୋଗ୍ୟ କାମନା ଚାରିଟା ବେଳେ ପତାକା ଲାଗି ହେବ ପ୍ରଭୁଙ୍କର ସେ ପତାକା ଲାଗି ନୀଳ ଚକ୍ରପାତ ଅନେଇକି ସବୁବେଳେ ପ୍ରଭୁଙ୍କୁ ଡାକି ପ୍ରଭୁ ଆଉ ମନ ମନେ ବେଳେ ବେଳେ କାନ୍ଦିବି ଏକ ନୁହଁ କାନ୍ଦିଲା ନୁହଁ ବୋଇଲା ପରେ ମୋ ପ୍ରଭୁ ମୋତେ ଭଲ କରିଛନ୍ତି ପ୍ରଭୁ ହଉ ଆପଣଙ୍କର ବିଶ୍ୱାସ ପ୍ରଭୁଙ୍କର କୃପା ଥାଉ ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଅନେକ ଏମିତି ଭାବ ବିଭୋର ଭାବର କଥାକୁ ଅନୁଭୂତି କ୍ରମରେ ଭକ୍ତମାନେ କୁହନ୍ତି ସେଇଥିପାଇଁ ଆମେ ଅନୁଭୂତି କାର୍ଯ୍ୟକ୍ରମ ଆମେ ରଖିଥାଉ ଆପଣଙ୍କ ପାଇଁ ପ୍ରାତଃ ସମୟରେ ମଧ୍ୟାହ୍ନ ସମୟରେ ସନ୍ଧ୍ୟା ସମୟରେ କେବଳ ଭକ୍ତିର କଥାରେ ବିଶ୍ୱାସର କଥାରେ ଆମେ ଭଗବାନଙ୍କୁ ପାଇଥାଉ ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତ ତାଙ୍କର ନିଜର ମନର ହୃଦୟର କଥାକୁ ବ୍ୟକ୍ତ କରିଥିଲେ ଆମେ ମଧ୍ୟ ଆପଣମାନେ ମଧ୍ୟ ଭଗବାନଙ୍କୁ ଅନୁଭବ କଲେ ବର୍ତ୍ତମାନ ଆଜି ଗୁରୁବାର ତେଣୁ ଗୁରୁବାରରେ ତୋରଣ ଲକ୍ଷ୍ମୀଙ୍କର ମାଗଣା ନିଶ୍ଚିତ ଭାବରେ ଦର୍ଶନ କରିବା କାରଣ ପ୍ରତ୍ୟେକ ଗୁରୁବାରରେ ଆମେ ମାଆଙ୍କର କୃପା ପାଇଥାଉ ମାଗଣା ଦର୍ଶନ କରି ଆଜି ବି ପୂଜା ପଣ୍ଡା ସାମନ୍ତ ତାଙ୍କର ମାଗଣା ନୀତି ତୋରଣ ଲକ୍ଷ୍ମୀଙ୍କର କରିବେ ବସ୍ତ୍ର ପୁଷ୍ପ ଅଳଙ୍କାର ସବୁ ଶୃଙ୍ଗାର କରିବେ ସେ ଦର୍ଶନ ମଧ୍ୟ ସୁମଧୁର ସଙ୍ଗୀତର ଭିତରେ ବା ଭଜନ ଶ୍ରବଣ କରିକି ଆମେ ନିଶ୍ଚିତ ଭାବରେ ମାଆଙ୍କର ତୋରଣ ଲକ୍ଷ୍ମୀଙ୍କର ମାଗଣା ଦର୍ଶନ କରିବା ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ କହିବା ଜୟ ଜଗନ୍ନାଥ ସମସ୍ତେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ ମୋ ଜଗନ୍ନାଥ ମୋ ଜଗନ୍ନାଥ
सवंदित सुंदरी माधवी चंद्र सहोदरी हेममयी मुनिगण वंदित मोक्ष प्रदायनी मंजुल भासिनी भेदनुते पंकज वासिनी देव सुपूजित सद्गुण वर्षिणी शांतियुते जय जय हे मधुसूदन कामिनी आदिलक्ष्मी परिपालय माम आदिलक्ष्मी परिपालय माम आदिलक्ष्मी परिपालय माम ऐकल कल्मष नाशिनी कामिनी वैदिक रूपिणी वेदमय क्षीर समुद्भव मंगल रूपिणी मंत्र निवासिनी मंत्रनुते मंगलदायिनी अम्बुजवासिनी देवगणाश्रित पादयुते जय जय हे मधुसूदन मंत्र स्वरूपिणी मंत्रमये सुरगण पूजित शीघ्र फल प्रद ज्ञान विकासिनी शास्त्रनुते भव भय हारिणी पाप विमोचनी साधु जनाश्रित पादयुते जय जय हे मधुसूदन कामिनी धैर्य लक्ष्मी परिपालय माम धैर्य लक्ष्मी परिपालय माम धैर्य लक्ष्मी परिपालय जय दुर्गति नाशिनी कामिनी सर्व फल प्रद शास्त्रमये रथ गज दुर्ग पदाति समावृत परिजन मंडित लोकनुते हरिहर ब्रह्म सुपूजित सेवित ताप निवारिणी पादयुते जय जय हे मधुसूदन कामिनी गजलक्ष्मी रूपेण पालय माम गजलक्ष्मी रूपेण पालय माम गजलक्ष्मी।